କିଛି କହିବ କି गाइस खाली खाओ। तो हेलो गाइस जय जगन्नाथ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଆଜି ରବିବାର ଆଉ ଆଜି ମୁଁ ଆଉ ଥରେ ନୂଆ ବ୍ଲଗ୍ ଷ୍ଟାର୍ଟ କରିସାରିଛି। ଆଜି କିଛି ପାଗଟା ଏମିତି ରହିଛି ଆପଣ ଦେଖିପାରୁଥିବେ। ସକାଳୁ ଉଠିଲା ପାଖରୁ ପୁରା ବର୍ଷା ବର୍ଷା ଲାଗିକି ରହିଛି। ଏଗୁଡ଼ା ସବୁ ପୁରା ବର୍ଷା ଓଡ଼ିଆ ବାଗ କରୁଛି। ମୋର ଏଠି 2 ଦିନ ଧରିକି ବର୍ଷା ହେଉଛି। ଦାନ୍ତ ଫାନ୍ତ ଘଷିଆ ଗୋଟେ ବ୍ଲଗ୍ ଅପଲୋଡ଼ରେ ଲଗେଇ ଦେଇଛି। କାଲି ରାତିରୁ ଲଗେଇଲେଣି ବର୍ତ୍ତମାନ 27% ଅପଲୋଡ଼ ହେଇଛି। କିସ କରିବା ମୁଁ ବି ବୁଝିପାରୁନି। ଆଉ ଯାଏ ଦାନ୍ତ ଫାନ୍ତ ଘଷି ସାରିକି ତୁମମାନଙ୍କ ସାଙ୍ଗେ ଦେଖାଉଛି। ତ ଗାଇସ୍ ମୁଁ ବର୍ତ୍ତମାନ ଦାନ୍ତ ଫାନ୍ତ ଘଷିକି ରେଡ଼ି। ଆଉ ଇଏ ହେଉଛି ଆମର ରାକେଶ ସରି ବୁଲେଟ୍ ରାଜା। ଇଏ ଆମ ଟେବିଲ୍ ରାକେଶ। ଥଣ୍ଡା ପାଗରେ ଯେ ଖାଇବାର ମଜା ଥଣ୍ଡା ପାଗରେ ଖାଇବାର ଟେଷ୍ଟ ହିଁ ଅଲଗା। ମୁଁ ଏତେ ମୋତେ ଖାଇ ନାହିଁ। ମୁଁ ଚାହା ଆଉ ରୁଟି ଖାଇବା ଲୋକ। ମୁଁ ଶୁଖୁଆ ମୋ ପାଟିରେ ଯାଏନି। ଏଠି ଦେଖନ୍ତୁ ବସିଛି। ଗାଇସ୍ ମୁଁ ଯେଥର ବି କ୍ୟାମେରା ଅନ୍ କରୁଛୁ ସବୁଥର ଆମ ଘର ଚିକେନ୍ ମଟନ୍ ହେଉଛୁ। ଆଉ ଆଜି ବି ଚିକେନ୍ ହେଇଛି। ଆଜି ପୁଣି ରବିବାର ପଡ଼ିଛି। ଦେଖିବା କେଉଁ ରାନ୍ଧୁଛୁ ଚିକେନ୍। ବରାବର ରାନ୍ଧୁଛନ୍ତି ଚିକେନ୍ ପୁଣି ଆଉ ଥରେ। ବରାବର ଆଣୁଛନ୍ତି ଆମର ରୁଷିଆ ଚିକେନ୍ କଡ଼େଇ। ଆଉ ଚିକେନ୍ ନ ଖାଇବା ଲୋକ ସିଏ ତ ଆମର ଏଇଠି ବସିଛି ଆଉ ଖାଉଛୁ। ଆଉ ମୋର ଶାମ୍ବ ଦଶମୀରେ ଯେଉଁ ହୁଏନି କି ତରକାରୀ ପଟକା ଆମ୍ବଳିଆ ସେଇଟା ଆଉ ମଣ୍ଡା ପିଠା ଖାଉଛୁ। ମଣ୍ଡା ପିଠା ଖାଇସାରିଲାଣି ଲାଗୁଛୁ ଭଲ ଲାଗୁଛୁ। ତମେ କ'ଣ ପାଇଁ ମାଂସ ମାଛ ଖାଉନ? ମୋ ଇଚ୍ଛା। କାହିଁକି ଇଚ୍ଛା? ମୋତେ ଖାଇତେ ଭଲ ଲାଗେନି। ଖାଇତେ ଭଲ ଲାଗେନି ବୋଲି ଆମର ପଇସା ବଞ୍ଚିବୁଛୁ ଜଣେ ଲୋକଙ୍କର ଆସେନି। बड़ा हरामी हो बेटा। ଆଜି ଯେ ଥଣ୍ଡା ଆଜି ଯେ ପାଗ ବର୍ଷା ପାଗ। ଆଉ ଇଏ ଏଇଠି ଆମର ଫିଲ୍ମ ଦେଖୁଛି। ଫିଲ୍ମ ଚାଲିଛି। ଆଉ ୟାର ସବୁବେଳେ କିଛି କାମ ନାହିଁ। ଯେତେବେଳେ ଘରେ ରହିଲା ଫିଲ୍ମ ଦେଖିଲା। ଆଉ କିଛି କାମ ଫାମ ନାହିଁ ୟାର। ଆଜି ତ ବର୍ଷା ପାଗ ଘରକୁ ସରୁମ ଫରୁମ ଯିବାର ନାହିଁ। ମାଂସ ଖାଇଲା ଫିଲ୍ମ ଦେଖିଲା। ଆଉ ତାର ଅଲଗା ସିଷ୍ଟମ୍। ପାଗଟା ଆଜି କିଛି ଏମିତିଆ ରହିଛି। ଧୁନ୍ଦୁଲା ସବୁ ବର୍ଷା ହେଉଥିଲା କିନ୍ତୁ ଛାଡ଼ିଗଲାଣି। ଆମର କାଠ ଚୁଲିର ମାଂସ ଏଥିପାଇଁ ରନ୍ଧାଯାଏ କାହିଁକିନା କାଠ ଚୁଲିର ମାଂସ ଖାଇବାର ଟେଷ୍ଟ ଅଲଗା। ଆଉ ସେମିତି ଯେଉଁ ତରକାରୀ ରନ୍ଧାଯାଏ ସେଥିର ବି ଟେଷ୍ଟ ଅଲଗା। ଭାତ ବି ସେମିତି ହୁଏ ସେଥିର ଟେଷ୍ଟ ଅଲଗା। ଦେଖ ଇଏ ଗୋଟେ ମାନେ ନିଜ ଭାତ ଖାଇସାରିକି ବି ବୁଲୁ ଭାତ ଖାଇଲାଣି। ଆମ ଘର ସବୁଠୁ ଭୋକଳ କୁକୁର ହେଉଛି ଏଇ। ମାନେ ଯିଏ ଖାଉ କି ନ ଖାଉ ଇଏ କିନ୍ତୁ ଗଦା ଖାଇଥିବ। ଗଦା ଖାଇ ଗଦା ଫୁଲିଲାଣି। ବର୍ତ୍ତମାନ ଢାଙ୍କୁଡ଼ା ମାରି ଦିଆଯାଇଛି। ମାଂସଟା ଫୁଟିକି ସିଝିଲା ପରେ ଖାଇବା। କିଛି କହିବ କି गाइस खाली खाओ। ତ ଗାଇସ୍ ୟାର ତ ଫିଲ୍ମ ସରୁନାହିଁ। ଆମ କଥାବାର୍ତ୍ତା କିଛି ହେଉନାହିଁ। ଆଉ ତାକୁ ଡିଷ୍ଟର୍ବ କରିବାନି। पढ़ाई लिखाई में ध्यान लगाओ, आईएएस बनो और देश को संभालो। ଗାଇସ୍ ମୁଁ ଏଇଠି ଦେଖୁଛୁ ପେଡ଼ା ଗଛଟା ଛୋଟ ବେଳ ପାଖରୁ ଏ ପେଡ଼ା ଗଛରେ କେବେ ପେଡ଼ା ଧରି ନାହିଁ। ଖାଲି ପତ୍ର ଗୁଡ଼ା ଭସ ହେଇକି ଏଜବେଷ୍ଟ ଉପରେ ପଡ଼ୁଛୁ। ପେଡ଼ା କେବେ ଧରିବାର ମୁଁ ଦେଖି ନାହିଁ କି ଖାଇ ନାହିଁ। ଛୋଟ ବେଳୁ ମୁଁ ଦେଖୁଛୁ। ତ ଗାଇସ୍ ମାଂସ ଏକା ତ ହେଇଗଲାଣି। ପଳେଇ ବସି କ'ଣ କରିବା ବୋରିଂ ଲାଗୁଛୁ। ଯାଏ ଟିଭି ଏକା ଦେଖିବା ଟିକେ ଗୀତ ଶୁଣି ସାରିଲା ପରେ ବଡ଼ାପା ଡାକିବେ ଖାଇତେ ବସିଯିବା। ତାପରେ ତୁମ ସହ ଦେଖା ହବ ଆଉ। କାହାକୁ ରୁବିକ୍ସ କ୍ୟୁବ୍ ସଲ୍ଭ କରିବାର ଆସେ ମୋତେ ଟିକେ ଜଣାଇବେ। କାହିଁକିନା ମୋତେ ତ ଆସେନି। ମୁଁ ଏମିତି ଜଷ୍ଟ ନର୍ମାଲି ଏମିତି ଗୋଟେ କିଣିକି ନେଇ ଆସିଥିଲି ଖେଳିବି ବୋଲିକି। ବଟ୍ ମୋତେ ଆସୁନାହିଁ। ପ୍ରାକ୍ଟିସ୍ କଲେ ଅଭ୍ୟାସ କଲେ ହେଇଯିବ ମୁଁ ଜାଣିଛି। ବଟ୍ ଆସୁନାହିଁ କ'ଣ କରିବା। ତ ଗାଇସ୍ ବର୍ତ୍ତମାନ 2:30 ବାଜିଗଲାଣି। ଚିକେନ୍ ବି ହେଇଗଲାଣି। ଯିବା ଖାଇବା ଆଉ। ତ ଗାଇସ୍ ଇଏ ଜିମ୍ ଯାଇକି ଘାଏଲ ହେଇଯାଇଛି। ମୋତେ ତ ହାତ ମାଲିସ୍ କରାଉଛୁ। କହୁଛୁ ଧୀରେ ଧୀରେ ଟାଣିବୁ ଜୋର ଟାଣିବୁ ହଲେଇବୁ ଏମିତି କହୁଛୁ।
ମୁଁ କିନ୍ତୁ ଭାଙ୍ଗିଦେବା ପ୍ଲାନ୍ ରହିଛି। अबे साले ବର୍ତ୍ତମାନ ଭାତ ବି ବଢ଼ା ହେଇଗଲା, ସାଲାଡ଼ଟା କିଛି ଏମିତିଆ ରହିଛି, ଦହି ପକେଇ ଗୋଳା ହବ ଆଉ। ଆଉ ଏବେ ମାଂସ ବଢ଼ା ହେଇଗଲା, ଭାତ ବି ରେଡ଼ି, ମାଂସ ବି ରେଡ଼ି, ସବୁ ରେଡ଼ି, ଏବେ ଖାଲି ଖାଇବା ଆଉ। ଚାଲ ବର୍ତ୍ତମାନ ଥମ୍ସଅପ୍ ପିଇବା, ବନେଇବା, ଚାଲ ଥମ୍ସଅପ୍ ବି ରେଡ଼ି, ପିଇବା ଚାଲ। ତ ଗାଇସ୍ ମୁଁ ଭିଡ଼ିଓଟି ବର୍ତ୍ତମାନ ଏଇଠି ରଖୁଛି, ଆଉ ମୁଁ ଦ୍ୱିପହରେ ଖାଇସାରିକି ଭିଡ଼ିଓଟା କଣ୍ଟିନ୍ୟୁ କରିପାରିନଥିଲି, କାହିଁକିନା ମୁଁ ଖାଇକି ଶୋଇଥିଲି, ଶୋଇ ଉଠିକି ପଢ଼ାପଢ଼ି କରୁଥିଲି, ତାପରେ ପଢ଼ାପଢ଼ି ବି ନିହାତି ଦରକାର ନା। मैं क्या करूं फिर जॉब छोड़ दूं? ଆଉ ଭିଡ଼ିଓଟି ଏଇଠି ରଖୁଛି। ଆଇ ହୋପ୍ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ଯଦି ଭଲ ଲାଗିଥିବ ଲାଇକ୍ ସେୟାର କମେଣ୍ଟ କରିଦେବେ, ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।